ବିବାଦରେ ଧର୍ମଶାଳା ତହସିଲଦାର ପ୍ରଶାନ୍ତ ସାମନ୍ତରାୟ ତହସିଲଦାରଙ୍କ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ ରାଜସ୍ୱକୁ ସୁରକ୍ଷିତ ଦେବା ପରିବର୍ତ୍ତେ ଲୁଟରେ ସହଯୋଗ କରୁଛନ୍ତି ଖୋଦ ତହସିଲଦାର, ଆଉ ସବୁ ଦେଖି ନ ଦେଖିଲା ଭଳି ରହୁଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ। ଧର୍ମଶାଳା ତହସିଲଦାର ପ୍ରଶାନ୍ତ ସାମନ୍ତରାୟଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛନ୍ତି ଧର୍ମଶାଳାବାସୀ। ତହସିଲଦାର ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଖୁସି କରିବା ପାଇଁ ସରକାରୀ କାମ କମ୍ କରୁଛନ୍ତି, ହେଲେ ଦଳୀୟ କାମ ଅଧିକ କରୁଛନ୍ତି। ରାଜସ୍ୱ ଆଦାୟର ଟାର୍ଗେଟ କମ୍ କରୁଛନ୍ତି, ଆଉ ମହାଲୁଟ କରିବା ପାଇଁ ବାଟ ଖୋଲି ଦେଇଛନ୍ତି। ରାଜନେତା, ମାଫିଆ ଓ ପ୍ରଶାସନ ମଧ୍ୟରେ ଅଘୋଷିତ ମେଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସବୁ ଡିପାର୍ଟମେଣ୍ଟ ଖଣିଜ ସମ୍ପଦ ଉପରେ ଯେଉଁମାନଙ୍କର ଅଧିକାର ରହିଛି ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟର ସମସ୍ତେ ଦେଖୁଛନ୍ତି, ସମସ୍ତେ ନୀରବ ରହିଛନ୍ତି। ହୁଏତ ଈଶ୍ୱର ଇଚ୍ଛା କଲେ ଏ ନୀରବତାକୁ ଟିକେ ଭଙ୍ଗ କରିକି ଅନ୍ୟାୟ ପଥରୁ ନ୍ୟାୟ ପଥକୁ ଆସି ଏସବୁ ପ୍ରାକୃତିକ ସମ୍ପଦକୁ ରକ୍ଷା କଲେ ଭଲ ହେବ। ଏବଂ ଏ ଯେଉଁ ଘଟଣା ଘଟିଗଲା, ଏସବୁ ଆ ପଛରେ ଯେଉଁମାନଙ୍କର ହାତ ରହିଛି ବା ଯେଉଁମାନେ ଷଡ଼ଯନ୍ତ୍ରକାରୀ, ମୁଁ ସେମାନଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି। ଧର୍ମଶାଳାରେ ଖଣି ଖାଦାନ ପାହାଡ଼ ଜଙ୍ଗଲକୁ ନେଇ ଏଠି ଉତ୍ତେଜନା ସୃଷ୍ଟି ହେଉଛି, ସେଥିପାଇଁ ତହସିଲଦାର ଦାୟୀ ଏବଂ ମୁଁ ନିଜେ ଅନୁଭବ କରିଛି। ଯଦି ଏହାର ସମାଧାନ ବାଟ ବାହାର କରିପାରନ୍ତେ ତହସିଲଦାର, ତାହେଲେ ଧର୍ମଶାଳା ଶାନ୍ତିପୂର୍ଣ୍ଣ ଅଞ୍ଚଳ, ସମସ୍ତେ ନ୍ୟାୟ ପାଇପାରନ୍ତେ। ଏବଂ ଅତୀତରେ ତହସିଲଦାର ପାର୍ଟି କାର୍ଯ୍ୟ ତ ଯାହା ସେ ନିଶ୍ଚିତ ଭାବରେ ଯେଉଁ ଚାକିରି କରିଛନ୍ତି, ତାଙ୍କ ଚାକିରିକୁ ବଞ୍ଚାଇବା ପାଇଁ ସେ ଦଳର କାର୍ଯ୍ୟ କରୁଛନ୍ତି, ତେଣୁ ଯାହାଦ୍ୱାରା କି ଉତ୍ତେଜନାମୂଳକ ଧର୍ମଶାଳାରେ ସୃଷ୍ଟି ହେଉଛି। ନଜର ପକାନ୍ତୁ ଧର୍ମଶାଳା ତହସିଲର ଏହି ବିଜ୍ଞପ୍ତି ଉପରେ, ବିଜ୍ଞପ୍ତି ସଂଖ୍ୟା 81। ଫେବୃଆରୀ 22 ତାରିଖର ଲଘୁ ଖଣିଜ ଦ୍ରବ୍ୟ ଦୀର୍ଘ ମିଆଦୀ ଲିଜ୍ ନିମନ୍ତେ ବିଜ୍ଞାପନ। ଲଘୁ ଖଣିଜ ଦ୍ରବ୍ୟର ସୌରାତ ଉତ୍ସ ଗୁଡ଼ିକୁ 5 ବର୍ଷ ନିମନ୍ତେ ଦୀର୍ଘ ମିଆଦୀ ଲିଜ୍ ସୂତ୍ର ନେବା ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି, ହେଲେ ଲିଜ୍ରେ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କୁ ଲିଜ୍ ଦିଆଯାଇ ନଥିବାର ଅଭିଯୋଗ। ଚର୍ଚ୍ଚା ହେଉଛି ବିଧାୟକଙ୍କର ଖାସ୍ ଅନୁଗତ ଏହି ନିଲାମି ନେବାରେ ସମର୍ଥ ନ ହେବାରୁ ନିଲାମୀ ପ୍ରକ୍ରିୟାର ଚୟନକର୍ତ୍ତାଙ୍କ ନାଁକୁ ସାର୍ବଜନୀନ କରାଯାଉ ନାହିଁ। ସତ ଥିଲେ ସାଂଘାତିକ, ଧର୍ମଶାଳା ତହସିଲ ବିରୋଧରେ ଅଭିଯୋଗ ନୂଆ ନୁହେଁ। ଡଙ୍କାରୀ, ବିଛାଖଣ୍ଡି, ଆରୁହା ପରି ପାହାଡ଼ରୁ କଳା ପଥର ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ଅଭିଯୋଗ ହୋଇଛି, ଆଉ ଏହି ଘଟଣାରେ ସିଧା ସିଧା ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଛି। ଏପରିକି ଏହି ମାମଲାକୁ ଲୋକଲୋଚନକୁ ଆଣିଥିବା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ବୋମାମାଡ ହୋଇଛି। ଧର୍ମଶାଳା ଅଞ୍ଚଳରେ ବେଆଇନ ଭାବେ ଲଘୁ ଖଣିଜ ସାମଗ୍ରୀର ଲୁଟ୍ ହେଉଥିବାର ଅଭିଯୋଗ ଆସିଛି। ବର୍ଷକୁ ପାଖାପାଖି 200 କୋଟିର ରାଜସ୍ୱ ଲୁଟ୍ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ଏ ଯେଉଁ କେସ୍କୁ ବାରମ୍ବାର ଆମର ସର୍ବେଶ୍ୱର ବେହୁରା ମହୋଦୟ ଯେଉଁ ପ୍ରକାର ଧର୍ମଶାଳା ବାସୀଙ୍କ ପାଖରେ ଆଣିକି ଥୋଇଲେ ଯେ ନାଇଁ ଏଇଭଳି ଚୋରି ହେଉଛି, ଲୋକ ଯେତେବେଳେ ଅନୁଭବ କଲେ ନାଇଁ ପ୍ରକୃତରେ ଧର୍ମଶାଳାରେ ଏସବୁ ଚାଲିଛି, ଏବଂ ଲୋକମାନେ ତାଙ୍କର ନିଜର ଯେତେବେଳେ ଶାସକ ଦଳର ଗାଦି ଓହ୍ଲାଇବାକୁ ପଡ଼ିଲା, ସେମାନେ କ'ଣ କଲେ ତହସିଲ ଉପରେ ଚାପ ପକାଇଲେ, ଏବଂ ତହସିଲ ସେଥିରେ ପୁରା ସମ୍ପୃକ୍ତ ଅଛନ୍ତି। ତହସିଲଦାରଙ୍କର ଯେଉଁ ଅଫିସ୍ଟାକୁ ତାଙ୍କର ଯେଉଁ CCTV ଫୁଟେଜ୍କୁ ଚେକ୍ କରାଯାଉ, ତାଙ୍କର ଡ୍ରାଇଭରଙ୍କ ଫୁଟେଜ୍କୁ ଚେକ୍, ତାଙ୍କ ମୋବାଇଲ୍ ଚେକ୍ କରାଯାଉ, ତାଙ୍କର ଅଫିସ୍ର ତାଙ୍କର ଯେଉଁ କିରାଣୀ ତାଙ୍କ ମୋବାଇଲ୍ ଚେକ୍ କରାଯାଉ, ନିଶ୍ଚିତ ଭାବରେ ଯେଉଁ ବୋମା ମାଡ଼ରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଆଗକୁ ପଦାକୁ ଆସିଯିବେ। ପୋଲିସର ସହଭାଗିତାରେ ଏବଂ ଶାସକ ଦଳ ଯିଏ ବିଧାୟକ ଅଛନ୍ତି ତାଙ୍କ ମାନେ ନିର୍ଦ୍ଦେଶରେ କିଛି ମାଫିଆ ଗୋଷ୍ଠୀ ନିୟମିତ ଭାବରେ ଏଠି ଲୁଟ୍ କରୁଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଆପଣ ଦେଖିବେ ଏଇ ମାର୍ଚ୍ଚ ମାସରେ କ'ଣ ହେଇଛି ନା, ଧର୍ମଶାଳା ତହସିଲ ରାଜସ୍ୱ ଆଦାୟରେ ପ୍ରଥମ ହେଇଛି। ଗୋଟେ ଲଜ୍ଜାଜନକ କଥା, ଯେତିକି ଲୁଟ୍ ହେଉଛି ଲୁଟ୍ର ଯଦି ରାଜସ୍ୱ ଆଦାୟ କରାଯିବ ତାଠାରୁ ମାନେ ଢେର କମ୍ ପରିମାଣର ରାଜସ୍ୱ ଏଠି ଆଦାୟ ହେଇଛି। ଟାର୍ଗେଟ କମ୍ କରୁଛନ୍ତି, ଅଧିକ ଲୁଟ୍ କରିବାକୁ ଛାଡ଼ି ଦେଉଛନ୍ତି। ତ ଇଏ ମୁଁ ଭାବୁଛି ଗୋଟିଏ ବର୍ଷରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ଲୁଟ୍ ହୋଇଯାଇଛି କଳାପଥରରେ। ଲୁଟ୍ ହେଉଛି ଲଘୁ ଖଣିଜ ସାମଗ୍ରୀ, ଆଉ ମାଲେମାଲ ହେଉଛନ୍ତି ମାଫିଆ, ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ସୁରକ୍ଷାରେ ଲାଗିଛି ରାଜସ୍ୱ ବିଭାଗ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍।
ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।